ଆରେ ଏମିତିରେ ତ ମୋ ଦେହରେ ହିମାଳୟ ଡକା ହେଇଛି, ତମେ ଏମିତି କିଏ କି? ଏକ୍ସକ୍ୟୁଜ ମି। ମୋ ସଞ୍ଜୟ ବେଳ ସାଙ୍ଗରେ କେହି ନାହାନ୍ତି, ଦେହରେ ପୋଷାକ ଅସ୍ତବ୍ୟସ୍ତ, କୁଆଡେ ଯାଉଛ ମ୍ୟାଡାମ? ମଲା ଆଉ ଷ୍ଟେସନ ତ ଏପଟେ, ଏପଟେ ଖାଲି ନିରଳ ନିସ୍ତବ୍ଧ ଅନ୍ଧକାର, ସେଟା କଣ କୁଆଡେ ଯାଉଛ? ଜାଣିବା ଦରକାର ନାହିଁ। ଆତ୍ମହତ୍ୟା କରିବାକୁ ଯାଉଛ? ଯାଅ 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 ମ୍ୟାଡାମ ଯାଅ। କାହିଁକି ସବୁ ମଣିଷ ମାନେ ଆତ୍ମହତ୍ୟା କରିପାରନ୍ତିନି, ଆଉ ଆତ୍ମହତ୍ୟା କରିବା ପାଇଁ ଦୁଇଟା ଜିନିଷ ନିହାତି ଦରକାର। ନମ୍ବର ୱାନ୍, ସାଥିରେ ଦମ୍, ଆମକୁ ମନର ଅସୀମ ସାହସ। ଯାଅ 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 ମ୍ୟାଡାମ, ନେକ୍ସଟ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ବେଷ୍ଟ ଅଫ୍ ଲକ୍। ଠିଆ ହୁଅ। ଯିବାବେଳେ ମତେ ଟିକେ ସାଙ୍ଗରେ ନେଇଯିବ। ତମ ଆତ୍ମହତ୍ୟା କରିବା ପୂର୍ବରୁ ତମ ପାଖରେ ଟିକେ ଠିଆ ହେଇଯିବ, ଦେଖିବି ତମେ କେମିତି ଆତ୍ମହତ୍ୟା କରୁଛ। ଟ୍ରେନ୍ ତମ ଦେହଟା ଦେଇ ଖଣ୍ଡା ପରେ ତମ ମୁଣ୍ଡ କରି ମାନେ କେମିତି ଆକ୍ଟିଂ କରୁଛନ୍ତି, ଆଉ ତମ ଦେହରୁ ଘଣ୍ଟା ପ୍ରତି ବ୍ଲଡ ଯାକ କେତେ ସ୍ପିଡରେ ବାହାରି ଟ୍ରେନ୍ ଲାଇନର ଲୁହା ଧାରଣାକୁ ରଙ୍ଗୀନ କରୁଛନ୍ତି। ଆରେ କଣ ହେଲା? ଶୁଣା ଚାଲିବ ସେ ରହଦଳ ବସିଗଲା। ରହଦଳ ରକ୍ତ ବଦଳି ସାମିଲ କରିବା। ପ୍ରତିବାଦ 14 ତାରିଖରେ ଏଠିକି ଆସେ, କାହିଁକି କଣ ପାଇଁ? ଆତ୍ମହତ୍ୟା କରିବା ପାଇଁ। ତାମାନେ ଓରେ ତମେ କି? ଆରେ ତମେ ଅଙ୍ଗା ବିଛାନା ରାସ୍ତାରେ କଣ କରୁଛ? ତମେ କଣ ଆତ୍ମହତ୍ୟା କରିବା ପାଇଁ ଆସିଛ କି? ସେ ବାବୁଜଣଙ୍କ ପଛେ ଦିଅ, ସେ ବାବୁଜଣଙ୍କ ରାସ୍ତା ପଡେ ପଡେ ଛଟପଟ ହଉଛନ୍ତି। ଆରେ ତମେ କୋଉ ବାବୁ କହୁଛ? ସେ ବାବୁ ତା ନାଁ କଣ କହୁନ? ତାକୁ ଚିହ୍ନି ଦେଖି ଜାଣିନି। ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି, ମତେ ପଚାରିବାକୁ ଯାଇ ସିଏ। ତମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲ, ମାନେ ମରିବା ପାଇଁ ତମେ ଯାଉଥିଲ, ତମକୁ ବଞ୍ଚିବା ପାଇଁ ଯାଇ ସିଏ ହବ। କଣ ହେଲା ରେ ଯୁଗ? ମତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ଦୁନିଆରୁ ଯୁବକ ଯୁବତୀଙ୍କ ସଂଖ୍ୟା କମିଯିବ। ଓହୋ, ତମେ ସେ ଭାଷଣ ବନ୍ଦ କର। ଆଗ ଯାরা ସେ ଦେଖିବା ସେଠି କିଏ କରିଛି, ସେ ମୋ ପାଇଁ ବଳେଇ ନିଅ ନା। ଏତେ ବଡ ଲହଦାନ ମୋ ମୁହଁରୁ ଆହାରଟା ଛଡେଇ ଆଣିଲେ ତ ସେଥିପାଇଁ। ଲହଦାନ ବଡ ଆକ୍ରୋଶରେ ଶିକାର
ପାରିଲି କଲେ ସବୁ ଆଜ୍ଞା ସବୁ ଭଲ ମୋର ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି ମୋତେ ବଞ୍ଚିବାକୁ ଯାଇ ସିଏ ଆରେ ବାବା ଆଗରୁ ଶୁଣିଥିଲି ବଳେ ବାବୁ ତ କେବଳ ମଦ ପିଅନ୍ତି ଆଜି ଗୋଟେ ଏମିତି କାମ କରି ଦେଖେଇ ଦେଇଛନ୍ତି ଯାହା ଶୁଣିବାକୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଗୋଟେ ଭଙ୍ଗା ହୃଦୟର ମଣିଷ ଆଉ ଗୋଟେ ଭଙ୍ଗା ହୃଦୟକୁ ଠିକ ସେ ବୁଝିପାରେ। କାନ୍ଦି କାନ୍ଦି ଲୁହ ଶୁଖି ଯାଇଥାଏ ଗୋଟାଏ ଧତର ଆଖି ଆଉ ଜଣଙ୍କ ଆଖିରୁ ଝରୁଥିବା ଲୁହକୁ ଦେଖି ବୁଝିପାରେ ସେ ଲୁହ ହସର ଲୁହ ନା ଦୁଃଖର ଲୁହ। ଏ ମଣିଷ ଜୀବନରେ ଦୁଃଖ ସହେନି କି ସୁଖ ସବୁଦିନ ରହେନି। ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖନ୍ତୁ ମ୍ୟାଡାମ ତାହେଲେ ଯାଇ ଆୟୁଷ କ୍ୟାଲେଣ୍ଡରର ଶେଷ ପୃଷ୍ଠା ଦେଖିବାର ସୁଯୋଗ ପାଇବେ। ଯଦି ଆତ୍ମହତ୍ୟା କରିଦେବେ ତାହେଲେ এই ଦୁନିଆର ଭୀରୁମାନଙ୍କ ଲିଷ୍ଟରେ ନିଜ ନାଁଟାକୁ ବି ସାମିଲ କରିଦେବେ। ଦୁଃଖ ସହିତ ସନ୍ଧି କରିବା ଶିଖନ୍ତୁ ମ୍ୟାଡାମ ସନ୍ଧି କରିବା ଶିଖ। ତମ ନାଁ ଗଙ୍ଗା ଘର ପ୍ରୀତିପୁର ଯାଜପୁର ପ୍ରୀତିପୁର ଆଚ୍ଛା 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 ଘରେ ଆଉ କିଏ କିଏ ଅଛନ୍ତି? ପିଲାଦିନରୁ ମାଆକୁ ଦେଖିନି ଓହୋ ବାପା ଛୋଟି ଭାରି ଦୁଃଖିନୀଟା। ଆଚ୍ଛା ତମେ ଟିକେ ପୂର୍ବରୁ କହୁଥିଲ ନା ତମେ ଏଠିକି ଆତ୍ମହତ୍ୟା କରିବା ପାଇଁ ଆସିଥିଲ ବୋଲି ଚିନ୍ତା କରିଛ ଯୋଉ ହଁଟା ତମେ କହିଲ ଚିନ୍ତା କରିଛ ଆରେ ଯିଏ ତମ ପାଣି ପୋଷି ତମ ମଣିଷ କଲେ ତମେ ତମ ବାପାଙ୍କ କଥା ଚିନ୍ତା କରନି କେମିତି? ତମେ ଆତ୍ମହତ୍ୟା କଲେ ସେ ବୁଢା କଣ କରିବେ କଣ କାହାକୁ କି ରହିବେ? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ ବୋଲି? ଯେତେବେଳେ ନିଶ୍ୱାସ ପ୍ରଶ୍ୱାସର ପବନ ଗୁଡାକ ପଥର ପାଲଟି ଯାଏ ଯେତେବେଳେ ପାଦ ତଳ ଫୁଲ ସବୁ କଣ୍ଟା ହେଇଯାଏ ଜୀବନ ମୃତ୍ୟୁ ପରି ଲାଗେ ମଣିଷ ବାଧ୍ୟ ହୋଇ ଆତ୍ମହତ୍ୟା କରେ। ଏମିତିରେ ମୁଁ ତ ଝିଅ ପିଲାଟା କେତେବେଳେ ବିଶ୍ୱାସଘାତକତାକୁ ଶୋଇପାରିଲିନି ତ ମୃତ୍ୟୁ ମତେ ନିଜର ଲେଖିଲା। ଘାତକତା ବିଶ୍ୱାସଘାତକତା କିଏ ତମ ସହିତ କରୁଛି? ମୋ 10 ବର୍ଷର ପ୍ରେମ ଯାହାର ହାତ ଧରି ବାଟ ଚାଲିବା ପାଇଁ ମୋ ସ୍ୱପ୍ନ ଦେଖିଥିଲି ସେ ହାତ ମତେ ଛାଡି ଦେଇଛି ବାବୁ। ମୁଁ ସହିପାରିଲିନି ମୁଁ ସହିପାରିଲିନି। ইটার জবাব তোমার হাসিব করিব আর তম হসার কারণ আমি হব ତମ ଭାଗ୍ୟ ଆମେ ବଦଳେଇ ଦବୁ। ଯୋଉ ଟୋକା ତମକୁ ରିଜେକ୍ଟ କରୁଛି ସେ ଟୋକା ତମକୁ ଦେଖିଲେ ପଶ୍ଚାତାପ ନିଆରେ ଚଳିବ। ଭାଗ୍ୟ ଚେଞ୍ଜ ହେଇଯିବ। ଆରେ ହସ ଆରେ ଆମ କଥା ଶୁଣ ଆମ ହାତ ସହିତ ହାତ ମିଶ ହଜିବାକୁ ଚେଷ୍ଟା କର। ଆରେ ହସ ଆରେ ଆସ ତମେ ମୋ ଗାଡି ପାଖକୁ ଶୀଘ୍ର ଆସିବ। ଗଙ୍ଗା ଆରେ ଏମାନେ କିଏ ତୋତେ କଣ ଗାଡି ଅପେକ୍ଷା କରିବା ପାଇଁ କହିଦେଇ ଗଲେ? ଗଙ୍ଗା ମୁଁ ବା ତୋତେ କଣ ପଚାରୁଛି ତତେ ଶୁଭୁନି? କିଏ ତୁ? କଣ ହେଲା କିଏ ମୁଁ? ଏ ପହଞ୍ଚ ସେ ଛିଡ଼ା ସେମାନଙ୍କୁ ଚିହ୍ନିକି ଖାଇନ୍ତି ଅଜଣା ହସ୍ପିଟାଲ ଲୋକ ସାଙ୍ଗରେ କଣ ଯାଉଛୁ? ଚିହ୍ନା ଲୋକ ଗୁଡା ଅଚିହ୍ନା ହେଇଗଲେ ଯେତେବେଳେ ଅଚିହ୍ନା ଲୋକକୁ ଆପଣଙ୍କ କଲେ କ୍ଷତି କଣ? ମାରି ଦେବାଲ ତୋତେ ତୁ ସେମାନଙ୍କୁ ଚିହ୍ନିନୁ କି ଜାଣିନୁ? ସେମାନେ ଉପରକୁ ଯା ଦେଖାଯାନ୍ତି ଭିତରେ ସେ ନୁହେଁ। ଚାଲୁଣି କହୁଛି ଛୁଚି କୁ ତୋ ଦେହରେ ଗୋଟିଏ କଣା କାହିଁକି ବାକି ଟଙ୍କାର ଚାଲି ଯାଉନୁ ତୁ ମୋତେ ମୋ ବାଟରେ ଯିବାକୁ ଦେ। ଆଲୋ ମରି ଯିବୁ ନା ତୁ? ବଞ୍ଚିଛି କି? ମଣିଷ ତ ଥରେ ମରେ ମୁଁ ତ ପ୍ରତି ମୁହୂର୍ତ୍ତରେ ମରୁଛି। କେହି ଜଣେ ଠିକ କହିଥିଲା ଥରେ ମରିବାର ଅଛି ତ ଜହର ପ୍ରିୟ ଆଉ ବାରମ୍ବାର ମରିବାର ଅଛି ତ ପ୍ରେମ କର। ଛାଡିଛି ସେ କଥା କଣ କହିଲ ଶୀଘ୍ର କହ। 5 ଦିନ ହେଲା ତତେ ମୁଁ ଦେଖିନି। ଦେଖିବା ଲୋକ ତ ତୋ ପାଖରେ ଅଛି। ତତେ ଦେଖିବାକୁ ତ ଘରକୁ 4-5 ଥର ଗଲିଣି ତ ଦେଖା ପାଇଲିନି।
ପାଖ ପଡିଶୀ କିଛି କହିପାରିଲେନି ହେଲେ ପାଣ୍ଡବ କହିଲେ ତୁ ଷ୍ଟେସନରେ ବସୁଛୁ ଏ ଗଙ୍ଗା ଏ ଗଙ୍ଗା ତୁ ମୋ ଉପରେ ରାଗୁଛୁ କାହିଁ କହିଲୁ 15 ବର୍ଷ ତଳେ ଯେତେବେଳେ ଗାଁରୁ ସହରକୁ ଆସିଥିଲି ତୁ ହିଁ ମୋର ଏକା ଆପଣାର ଥିଲୁ ଏବେ ତ ଆପଣା ଘର ଆପଣା ଲୋକଟେ ପାଇ ଗଲୁ ନା କଣ ଜାଣିଥିଲୁ ଚାଲି ଯାଉନୁ କାହିଁକି ଏ କାହିଁକି ଚାଲି ଯାଉନୁ ତୁ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ଗଙ୍ଗା ତୋ ସହିତ ମୋର କିଛି କଥା ଅଛି ଲୋ ଗଙ୍ଗା ଯୋଉ କଥା ନା ତୋ ଛଡା ମୁଁ ଆଉ କାହାକୁ ମୁଁ କହିପାରିବି ଜାଣିଛି ତୁ ମତେ କଣ କହିବୁ ତୁ କହିବୁ ଗଙ୍ଗା ମୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ ସେ ବହୁତ ପାଠ ପଢିଛି ମତେ ନା